ମାନେ ଆଜି ଆମେ କଲରା ବରା କରିବା। ଏଇଠି ଦେଖନ୍ତୁ, ଏଇଠି ଖାଲି ଅଳ୍ପ ଟିକେ ଅରୁଆ ଚାଉଳ ପଡ଼ିଛି। ଆଉ ଏଗୁଡ଼ାକ ଗୋଟା ବଡ଼ି ଚାରିଟା, ଶୁଖିଲା ଲଙ୍କା, ରସୁଣ। ତାପରେ ଏଇଠି କଲରା କାଟିକି ବୋଉ ପକାଉଛୁ, କଲରା ଆଉ ଆଳୁ। କଲରା ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ବରା କରିବା। ଏଇଠି ଦେଖନ୍ତୁ ପିଆଜ କଟା ପଡ଼ିଗଲା। ଏଇଠି ଟିକେ କର୍ଣ୍ଣଫ୍ଲୋର ପାଉଡ଼ର ଗୋଟେ ଚାମଚ ଆଉ ଗୋଟେ ଚାମଚ ବେସନ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା। ଆଉ ଟିକେ ଲୁଣ ହେବନି, ଆଉ ଟିକେ ହଳଦୀ। ତାକୁ ଗୋଳେଇ ଦେବା। ଦେଇକି ତାପରେ ଗୋଳେଇ ଦେବା। ଦେଖନ୍ତୁ ତେଲ ଗରମ ହେଇଗଲା କଢ଼େଇରେ, ତାୱାଟାରେ। ତାପରେ ଜିରା ଟିକେ ପକେଇଦେଲେ, ଆମେ ଫୁଟିଗଲା। ତାପରେ ବରା ପକେଇଦେବା। ଦେଖନ୍ତୁ ବରା ପଡ଼ିଗଲା। ତାପରେ ଟିକେ ହେଇଗଲେ ନଉଟେଇ ଦେବା। ଦେଖନ୍ତୁ ବରା ହେଇଗଲାଣି। ତାପରେ ଆମେ ତାକୁ ନଉଟେଇ ଦେବା। ଏଇ କଲରା, କଞ୍ଚା ଆଳୁ ଆଉ ବଡ଼ି, ରସୁଣ, ଲଙ୍କା ଦେଇକି ବରା କରନ୍ତୁ। ପଖାଳ ଭାତ ସହିତ ଖାଇଲେ, ଭାତ ସହିତ ଖାଇଲେ ବଢ଼ିଆ ଲାଗିବ। ମୁଁ କଞ୍ଚା ବଡ଼ି ପକେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ହବ ବସିବା ତ ସବୁ ଏକାଥରେ। ଆଉ କାହିଁ ଆଉ ପକେଇବୁ? ବାଇଗଣ ଭାଜିବୁ। ଆଉ ପିଣ୍ଟୁ ଘରେ ଅଛି। ଆଉ ଖାଇଦେବା। ଆଉ ଏତେ କଥା କାହିଁ? 2ଟା ବାଜିଲାଣି, ସିଏ ଆସିଯିବ। ଗୋଟେ କରି ସଜେଇଦେ। ଆଉ ଥରେ ତେଲ ପକେଇ ଦେଖନ୍ତୁ, ପକଉଛି ଆଉ ଥରେ। ବଡ଼ କରିଦେଉଛୁ। ବାଏ ବନ୍ଧୁମାନେ।